ଠକୁଛନ୍ତି ସ୍ୱରବାସୀ। ସଫେଇ ନାମରେ ହରିଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। କହିବ କାହାକୁ ଶୁଣିବ ବାକିଏ। ମତେ ଯେତେ ମାଠୁଛୁ ମାଠ ମୁଁ ସେଇ ଦରପଡ଼ା କାଟ ନ୍ୟାୟରେ ଉପରିସ୍ଥ ଅଧିକାରୀ। ସ୍ୱର ମ୍ୟୁନିସିପାଲିଟିରେ ଠକ ସଫେଇ ସଂସ୍ଥା ପୁରୁଣା ଗଲା ନୂଆ ଆସିଲା, କିନ୍ତୁ ସହରର ବିଭିନ୍ନ ସ୍ଥାନରେ ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ। ଉତ୍ତରେଶ୍ୱର ସରକାରୀ ଟିପି ବନ୍ଦ ମଦ ଦୋକାନ ସାମ୍ନା ହେଉ କି ଷ୍ଟେସନ ଛକ ପୋଲ ତଳେ ହେଉ, ଏଠି ଯେମିତି କେବେ ସଫା ହୋଇନି। ସ୍ୱର ମ୍ୟୁନିସିପାଲିଟିରେ ଆସ୍ଥାନ ଜମାଇଥିବା ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ସଫେଇ କାର୍ଯ୍ୟରୁ ବାହାର କରିବା ପରେ ନୂତନ ଭାବେ ଟେଣ୍ଡର ହୋଇ MS ଗ୍ରୀନ୍ ସର୍କଲ ନାମକ ଏକ ଠିକା ସଂସ୍ଥାକୁ ସଫେଇ ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ଠିକା ସଂସ୍ଥା ପୁରୁଣା କମ୍ପାନୀଠାରୁ 10% କମ୍ ଅର୍ଥରେ ସଫେଇ କରିବାକୁ ମଧ୍ୟ ଧାର୍ଯ୍ୟ ହୋଇଛି। କିନ୍ତୁ ଠିକା ସଂସ୍ଥା ଠିକ୍ ଭାବେ ସଫେଇ ନ କରିବା ପରେ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଉତ୍ତରେଶ୍ୱର ନାଳର ଗନ୍ଧ ବନ୍ଦ କରିବାରେ ସ୍ୱର ମ୍ୟୁନିସିପାଲିଟି ବିଫଳ ହେଉଥିବା ବେଳେ କମ୍ପାନୀ ମଧ୍ୟ ସେହି ନାଳକୁ ସଫା ନ କରିବା ପରିତାପର ବିଷୟ। ତେବେ କାହିଁକି ନୂଆ କମ୍ପାନୀ ମନମାନି କରିବା ଆରମ୍ଭ କଲାଣି? କମ୍ପାନୀ ବାସ୍ତବରେ କେତେ ଜଣକୁ ସଫେଇ ପାଇଁ ନିଯୁକ୍ତି କରିବା କଥା କରୁଛି କି? ଯଦି କରୁଛି ତାହେଲେ ସଫେଇ କାହିଁକି ହେଉନି ବୋଲି ସାଧାରଣ ଲୋକ ପ୍ରଶ୍ନ ପଚାରୁଥିବା ବେଳେ ସ୍ୱର ମ୍ୟୁନିସିପାଲିଟିର ଅଧିକାରୀ ମୁହଁ ଖୋଲି ଏହାର ଉତ୍ତର ଦେବେ କି? ତୁରନ୍ତ ସଫେଇ କାର୍ଯ୍ୟର ତଦାରଖ କରି ସହରର ସଫେଇ ପ୍ରତି ଧ୍ୟାନ ଦେବେ କି? ନା ଲୋକଙ୍କୁ ବୁଝିବାକୁ ହେବ କମ୍ପାନୀର ମନମାନିରେ ସଫେଇ ହେବ ଆଉ ସହରର ସବୁ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ି ରହିବ। ସ୍ୱରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, PS ଆନ୍ଦୋଳନ।